ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ସମସ୍ତ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଥିପାଇଁ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ ହେବାକୁ ଥିବା ବିରାଟ ପରିବର୍ତ୍ତନର ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦୀର୍ଘ ଦିନ ପରେ, ମାନେ ମେ ମାସ 15 ତାରିଖ ଦିନ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ ଏବଂ ନବଗ୍ରହଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏକତ୍ର କରୁଛନ୍ତି ପରିବର୍ତ୍ତନ ନିଜର ଗତିରେ, ରାଶିରେ ଏବଂ ଚଳନରେ, ଯାହା ଏକ ବଡ଼ ପରିବର୍ତ୍ତନ ରହିବ ଏବଂ ଏହି ପରିବର୍ତ୍ତନ ବହୁତ ପ୍ରଭାବଶାଳୀ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା, ଦୀର୍ଘ 72 ବର୍ଷ ପରେ ହେବାକୁ ଥିବା ଏହି ମହା ପରିବର୍ତ୍ତନରେ ଦେବଗୁରୁ ବୃହସ୍ପତି ଏବଂ ସୂର୍ଯ୍ୟ କିଭଳି ଫଳ ଦେବ ସମସ୍ତ ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏକ, ଏବଂ ତା ସହିତ ଜାଣିବା କିଛି ସହଜ ଓ ସରଳ ପ୍ରତିକାର ବିଷୟରେ, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ତେବେ ଆସନ୍ତୁ ବିଳମ୍ବ ନ କରି କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଯଦି ଆପଣଙ୍କର ମକର ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଭିଡ଼ିଓର ମଧ୍ୟଭାଗରେ ଆମ ସହ ଯୋଗାଯୋଗ କରିବା ପାଇଁ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି। ସେହି ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରନ୍ତି କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟରେ, ଶିକ୍ଷାରେ, ଚାକିରିରେ କିମ୍ବା ବିବାହରେ ଯଦି କିଛି ସମସ୍ୟା ରହିଛି, ତାହା ମଧ୍ୟ ବୁଝିପାରନ୍ତି। ଏବଂ ଯଦି ଆପଣ ବିବାହ ପାଇଁ କୁଣ୍ଡଳୀ ମେଳକ କରିବାକୁ ଚାହୁଁଛନ୍ତି, ତେବେ ଆମ ସହ ଯୋଗାଯୋଗ କରି ବହୁତ ସହଜରେ ନିଜର କୁଣ୍ଡଳୀ ମେଳକ କରିପାରନ୍ତି। ତେବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ତା ପୂର୍ବରୁ ଜାଣିବା ଆପଣଙ୍କ ମକର ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ରାହୁ, ଶୁକ୍ର, ଶନି ଏବଂ ବୁଧ, ଚତୁର୍ଥ ଗୃହରେ ସୂର୍ଯ୍ୟ, ପଞ୍ଚମ ଗୃହରେ ଦେବଗୁରୁ ବୃହସ୍ପତି, ସପ୍ତମ ଗୃହରେ ମଙ୍ଗଳ ଏବଂ ନବମ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହା ଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। କିନ୍ତୁ ଏହି ମେ ମାସ 15 ତାରିଖ ଦିନ ଗୁରୁ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର, ସୂର୍ଯ୍ୟଙ୍କର ଗୋଚର କିଭଳି ପ୍ରଭାବିତ କରିବା ଆପଣଙ୍କ ଜୀବନକୁ ଏବଂ ତା ସହିତ ଜାଣିବା ଗୁରୁଙ୍କର ଦୃଷ୍ଟି ଆପଣଙ୍କର କେଉଁ କେଉଁ ଗୃହ ଉପରେ ରହୁଛି ଏବଂ ସେହି ଗୃହ ଗୁଡ଼ିକୁ କିଭଳି ପ୍ରଭାବିତ କରୁଛି। ଦେଖନ୍ତୁ, ଗୁରୁ ଯେତେବେଳେ ଆପଣଙ୍କର ଷଷ୍ଠ ଗୃହକୁ ଆସିବେ, ଷଷ୍ଠ ଗୃହ ହେଉଛି ରୋଗ, ଋଣ, ରିପୁର ଗୃହ। ତେଣୁକରି 15 ତାରିଖ ପରେ ଆପଣ ଦେଖିବେ ଆପଣଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର କିଛି ଗମ୍ଭୀର ସମସ୍ୟା ସ୍ୱାସ୍ଥ୍ୟରେ ଚାଲିଥିଲା, ଆପଣ ପୀଡ଼ା ଯନ୍ତ୍ରଣା ଭୋଗ କରୁଥିଲେ, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ପରିଲକ୍ଷିତ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କ ଖାଦ୍ୟ ପାନୀୟରେ ଅବହେଳା ହେତୁ ଆପଣଙ୍କର ମୋଟାପା ବଢ଼ିପାରେ ଏବଂ କିଛିଟା ପେଟରେ ସମସ୍ୟା ମଧ୍ୟ ଦେଖାଦେଇପାରେ, ଯାହା ଗମ୍ଭୀର ସମସ୍ୟା ହୋଇନପାରେ, କିନ୍ତୁ ଛୋଟ ବଡ଼ ସମସ୍ୟା ଯେଭଳି ଗ୍ୟାସ୍ ହୋଇପାରେ, ଡାଇଜେସନରେ ସମସ୍ୟା ହୋଇପାରେ, ଏହିଭଳି ଛୋଟ ଛୋଟ ସମସ୍ୟାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଯଦି ନିଦର ଖାଦ୍ୟ ପାନୀୟକୁ ଜଗି ଯାଆନ୍ତି, ତେବେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବି ଗମ୍ଭୀର ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଦେଖନ୍ତୁ, ଏହି ଷଷ୍ଠ ଗୃହ ହେଉଛି ରୋଗ, ଋଣ ଏବଂ ରିପୁର ଗୃହ। ଆପଣ ଯଦି ଦୀର୍ଘ ଦିନ ହେଲା ଆପଣଙ୍କ ଋଣରେ ବୁଡ଼ି ରହିଥିଲେ କିମ୍ବା ଆପଣ କରଜ ଶୁଝିବାକୁ ଚାହୁଁଥିଲେ, ଶୁଝି ପାରୁନଥିଲେ, ଯାହା ବି ଆପଣଙ୍କର ଅର୍ଥକୁ ନେଇ ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣ ଧୀରେ ଧୀରେ ଲୋନ୍ ଶୁଝିବା ଆରମ୍ଭ କରିବେ, କରଜରୁ ମୁକ୍ତି ମଧ୍ୟ ପାଇଯିବେ। ଯଦି ଆପଣ ଲୋନ୍ ପାଇଁ କିଛିଟା ଚେଷ୍ଟା କରୁଥିଲେ କିନ୍ତୁ ଆପଣ ହୋଇପାରୁନଥିଲା, ତେବେ ମଧ୍ୟ ଦେଖନ୍ତୁ, ଏହି ମେ ମାସ 15 ତାରିଖ ପରେ ଆପଣଙ୍କର ଲୋନ୍ ହୋଇଯିବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଏହି ପରିବର୍ତ୍ତନର ଅଧିକ ଶୁଭ ଫଳ ହେଲା, ଆପଣଙ୍କ ଶତ୍ରୁମାନେ ନାଶ ଯିବେ। ଆପଣଙ୍କର କର୍ମକ୍ଷେତ୍ରରେ ହେଉ, ଆପଣଙ୍କ ପରିବାରରେ ହେଉ, ଆପଣଙ୍କ ଚତୁଃପାର୍ଶ୍ୱରେ ହେଉ, ଯେଉଁ ଶତ୍ରୁମାନଙ୍କର ଅଧିକ ପ୍ରଭାବ ଆପଣଙ୍କ ଉପରେ ରହିଥିଲା, ଆପଣଙ୍କ କାର୍ଯ୍ୟରେ ବାଧାବିଘ୍ନ ଆସୁଥିଲା, ସେହି ଶତ୍ରୁମାନେ ନାଶ ଯିବେ, ଯାହାଫଳରେ ଆପଣଙ୍କ ଉପରେ ସେମାନଙ୍କର ପ୍ରଭାବ ଧୀରେ ଧୀରେ କମିବା ଆରମ୍ଭ ହୋଇଯିବ। ଯଦି ଆମେ ଦେଖିବା ଗୁରୁଙ୍କର ଦୃଷ୍ଟି ବିଷୟରେ, ତେବେ ଦେଖନ୍ତୁ, ଗୁରୁଙ୍କର ତିନୋଟି ଦୃଷ୍ଟି ରହିଥାଏ: ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ନବମ ଦୃଷ୍ଟି। ଗୁରୁଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର କର୍ମର ଗୃହ ଉପରେ ରହୁଛି, ଯାହାଫଳରେ ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଏହି ପରିବର୍ତ୍ତନ ସକାରାତ୍ମକ ପରିବର୍ତ୍ତନ ରହିବ। ଆପଣଙ୍କ ମନ ଖୁସି ରହିବ, ଆପଣଙ୍କର କାମ ପ୍ରତି ଆଗ୍ରହ ବଢ଼ିବ। ତା ସହିତ ଦେଖନ୍ତୁ, ଚାକିରିରେ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା ମଧ୍ୟ ବଢ଼ିବ, ଯାହାଫଳରେ ଆପଣଙ୍କର ହଠାତ୍ ପଦୋନ୍ନତି ହେବାର କିମ୍ବା ଦରମା ବୃଦ୍ଧି ହେବାର ଶୁଭ ଖବର ଆପଣଙ୍କୁ ମିଳିବ। ଚାକିରିରେ ଆପଣଙ୍କର ଅଗ୍ରଗତି ହେତୁ ଆପଣଙ୍କର ଇନକମ୍ ମଧ୍ୟ ବଢ଼ିପାରେ। ଦେଖନ୍ତୁ, ଗୁରୁ ହେଉଛନ୍ତି ଶୁଭ ଗ୍ରହ। ସେ ଯେଉଁ ଗୃହରେ ବିରାଜମାନ ହୁଅନ୍ତି, ସେହି ଗୃହରେ ଯେତିକି ଶୁଭ ଫଳ ପ୍ରଦାନ କରନ୍ତି, ତାଙ୍କ ଦୃଷ୍ଟି ଯେଉଁ ଗୃହରେ ରହେ, ସେହି ଗୃହରେ ସବୁଠାରୁ ଅଧିକ ଅଧିକ ଶୁଭ ଫଳ ମିଳିଥାଏ। ତେଣୁକରି ଆପଣଙ୍କ କର୍ମ କ୍ଷେତ୍ରରେ ଯାହା ବି ଆପଣ ବିପରୀତ ପରିସ୍ଥିତି ଦେଇ ଗତି କରୁଥିଲେ, ସେଥିରୁ ଆପଣ ମୁକୁଳି ଯିବେ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କ ବ୍ୟବସାୟ ଭଲ ରହିବ। ଆପଣଙ୍କର ଯେଉଁ ମାନ୍ଦା ପରିସ୍ଥିତି ଚାଲିଛି କିମ୍ବା ଆପଣଙ୍କ ବ୍ୟବସାୟରେ ଗ୍ରୋଥ୍ ହେଉନି, ଆପଣ ଦେଖିବେ ଏହି 15 ତାରିଖ ପରେ ଆପଣଙ୍କ ବ୍ୟବସାୟରେ ଗ୍ରୋଥ୍ ହେବ। ଧୀରେ ଧୀରେ ଗ୍ରୋଥ୍ ହେବା ସହିତ ଆପଣଙ୍କର ଲାଭଟି ବଢ଼ିଯିବ, ଧନ ଆମଦାନୀ ବଢ଼ିବ। ବେଳେବେଳେ ଆପଣଙ୍କର ଲାଭ ଦ୍ୱିଗୁଣିତ ମଧ୍ୟ ହୋଇପାରେ। ତା ସହିତ ଦେଖନ୍ତୁ, ଆପଣଙ୍କର ସହଯୋଗୀମାନେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବା ଆରମ୍ଭ କରିବେ। ଆପଣଙ୍କ ପରିବାରର ପିତା ହୁଅନ୍ତୁ, ଗୁରୁଜନ ସଦୃଶ୍ୟ ବ୍ୟକ୍ତିମାନେ ଆପଣଙ୍କ ବ୍ୟବସାୟକୁ ବୃଦ୍ଧି କରିବାରେ ମଧ୍ୟ ଆପଣଙ୍କୁ ସହାୟତା ଦେବେ। ତା ସହିତ ଆପଣଙ୍କର ଯେଉଁ କାର୍ଯ୍ୟଟି ପୂର୍ବରୁ ଅଟକିକି ରହିଯାଇଥିଲା ଏବଂ ସମ୍ପୂର୍ଣ୍ଣ ଆପଣ କରିପାରୁନଥିଲେ, ସେହି କାର୍ଯ୍ୟଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ହୋଇଯିବ। ଯଦି ଆମେ ଗୁରୁଙ୍କର ସପ୍ତମ ଦୃଷ୍ଟିକୁ ଦେଖିବା, ତେବେ ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କ ଦ୍ୱାଦଶ ଗୃହରେ ରହୁଛି। ଦ୍ୱାଦଶ ଗୃହ ହେଉଛି ବିଦେଶ ଯାତ୍ରାର ଗୃହ, ହସ୍ପିଟାଲର ଗୃହ, ଧାର୍ମିକ ଯାତ୍ରାର ଗୃହ, ମୋକ୍ଷର ଗୃହ ବୋଲି ମଧ୍ୟ କୁହାଯାଏ। ଯେଉଁ ବ୍ୟକ୍ତିମାନେ ବିଦେଶ ଯାତ୍ରା କରିବାକୁ ଚାହୁଁଥିଲେ କିମ୍ବା ବିଦେଶ ଯିବାରେ ବିଳମ୍ବ ହେଉଥିଲା, ଆପଣଙ୍କର ଯେକୌଣସି ଅସୁବିଧା ଆସୁଥିଲା, ତାହା ଦୂର ହୋଇଯିବ। ଆପଣ ଶିକ୍ଷା ପାଇଁ ହେଉ, କର୍ମ ପାଇଁ ହେଉ, ଆପଣ ବିଦେଶ ଯାତ୍ରା କରିବା ପାଇଁ ରାସ୍ତା ପ୍ରଶସ୍ତ ହୋଇଯିବ। ଯେଉଁ ବ୍ୟକ୍ତିମାନେ ବିଦେଶରେ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସୁଫଳ ମିଳିଯିବ। ସେମାନଙ୍କ କାମରେ ସେଠି ବୃଦ୍ଧି ଘଟିବ, ଲାଭ ବଢ଼ିଯିବ, ଆୟରେ ବୃଦ୍ଧି ଘଟିବ। ସବୁଠାରୁ ବଡ଼ କଥା ହେଲା, ଆପଣ ଯଦି ଧାର୍ମିକ ଯାତ୍ରା କରିବା ପାଇଁ ଚାହୁଁଥିଲେ କିମ୍ବା କୌଣସି ଧାର୍ମିକ ଅନୁଷ୍ଠାନକୁ ଯିବା ପାଇଁ ଆଗରୁ ଯୋଜନା କରିଥିଲେ, ତେବେ ଆପଣଙ୍କର ଧାର୍ମିକ ଯାତ୍ରା ମଧ୍ୟ ହୋଇପାରେ। କିମ୍ବା ଯେଉଁ ବ୍ୟକ୍ତିମାନେ ହସ୍ପିଟାଲରେ କାର୍ଯ୍ୟ କରୁଛନ୍ତି କିମ୍ବା ମେଡ଼ିକାଲ ରିଲେଟେଡ଼ କୌଣସି କାମ କରୁଛନ୍ତି, ସେଥିରେ ମଧ୍ୟ ସେମାନଙ୍କୁ ସଫଳତା ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ନିଶ୍ଚିତ ଭାବରେ ଦେଖିବେ। ଯଦି ଆମେ ଗୁରୁଙ୍କର ନବମ ଦୃଷ୍ଟିକୁ ଦେଖିବା, ତେବେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଗୃହରେ ରହୁଛି, ଲକ୍ଷ୍ମୀଙ୍କ ଗୃହ ଉପରେ ରହୁଛି, ଯାହାଫଳରେ ଆପଣଙ୍କର ଆର୍ଥିକ ସ୍ଥିତିରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କୁ ବହୁତ ଗୁଡ଼ିଏ ସ୍ରୋତରୁ ଧନ ମିଳିବ। ଆପଣ ଅର୍ଥକୁ ନେଇ ଯେଉଁ ଚିନ୍ତିତ ଅଛନ୍ତି, ଆପଣଙ୍କର ଚିନ୍ତା ଦୂର ହୋଇଯିବ। ଆପଣଙ୍କ ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ବୃଦ୍ଧି ଘଟିବ। ଦେଖନ୍ତୁ, ଆପଣଙ୍କର ଅର୍ଥକୁ ନେଇ ଯେଉଁ ମାନସିକ ଦୁଶ୍ଚିନ୍ତା ଅଛି, ତାହା ପ୍ରଥମେ ଆପଣଙ୍କର ଦୂର ହେବ। ଆପଣଙ୍କର କିଛି ବକେୟା ଟଙ୍କା ଆପଣଙ୍କୁ ମିଳିଯିବ କିମ୍ବା କୌଣସି ଲୋକଙ୍କ ସହାୟତା ମଧ୍ୟ ଆପଣଙ୍କୁ ଅଧିକ ଅର୍ଥ ଯୋଗାଇପାରେ। ଯେକୌଣସି ମାଧ୍ୟମରେ ଆପଣଙ୍କ ପାଖରେ ଧନ ବଢ଼ିବା ସହିତ ଆପଣ କୌଣସି ଏକ କାର୍ଯ୍ୟରେ ଇନଭେଷ୍ଟ ମଧ୍ୟ କରିପାରନ୍ତି। ଆପଣ ଜମି କିଣିପାରନ୍ତି, ଘର କିଣିପାରନ୍ତି କିମ୍ବା କିଛି ମୂଲ୍ୟବାନ ଜିନିଷ ମଧ୍ୟ ଆପଣ କ୍ରୟ କରିପାରନ୍ତି। ଯଦି ଆମେ ଦେଖିବା ସୂର୍ଯ୍ୟଙ୍କର ଗୋଚରକୁ, ତେବେ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହକୁ ଆସୁଛନ୍ତି। ସେଥିପାଇଁ ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ଆସୁଛି। ବିଦ୍ୟା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେବେ କି ଇଣ୍ଟରଭ୍ୟୁ ଦେବେ, ଆପଣଙ୍କୁ ଏହି ମେ ମାସ 15 ତାରିଖ ପରେ ଶୁଭଫଳ ପ୍ରାପ୍ତି ହେବ। ତା ସହିତ ପ୍ରେମ ସମ୍ପର୍କରେ ମଧ୍ୟ ପରିବର୍ତ୍ତନ ଆସିବ। ପୂର୍ବରୁ ଯାହା ବି ମତଭେଦ, ମନମାଳିନ୍ୟ ଚାଲିଛି, ତାହା ଦୂର ହୋଇଯିବ। ଆପଣଙ୍କ ସାଥୀଙ୍କର ଟିକେ ଜିଦ୍ଦିଟି ବଢ଼ିପାରେ, କିନ୍ତୁ ଏହି ଜିଦ୍ଦି ଆପଣଙ୍କ ସମ୍ପର୍କ ଉପରେ କୌଣସି ବି ଖରାପ ପ୍ରଭାବ ପକାଇବ ନାହିଁ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଏହି ସଂକ୍ରାନ୍ତି ପରେ ବା ମେ ମାସ 15 ତାରିଖ ପରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଶୁଭ ଫଳ ପ୍ରଦାନ କରିବେ। କିନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣଙ୍କୁ ଟିକେ ଜଗିବାକୁ ପଡ଼ିବ। ତା ସହିତ ଆପଣଙ୍କର ଖର୍ଚ୍ଚଟି ବଢ଼ିଯିବ, କାରଣ ଦ୍ୱାଦଶ ଗୃହ ହେଉଛି ଖର୍ଚ୍ଚର ଗୃହ। ସେଥିପ୍ରତି ମଧ୍ୟ ଆପଣ ଟିକେ ଦୃଷ୍ଟି ଦେବେ। ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ପ୍ରଭୁ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ପାଇଁ, ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପାଇଁ, ଗାଈଙ୍କୁ କିଛି ଖାଦ୍ୟ ଭୋଜନ ଦେବା ପାଇଁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ମକର ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଦିଆଯାଇଥିବା ମୋବାଇଲ ନମ୍ବର ମାଧ୍ୟମରେ ଆପଣ ଆମ ସହ ଯୋଗାଯୋଗ ମଧ୍ୟ କରିପାରିବେ। ଧନ୍ୟବାଦ।